ବନ୍ଧାକୋବିରେ ତ ଆପଣମାନେ ଅନେକ ଥର ବନ୍ଧାକୋବି ଭଜା କିମ୍ବା ପକୁଡ଼ି ବନେଇଥିବେ, ହେଲେ ଆପଣ ବନ୍ଧାକୋବି କଟଲେଟ୍ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତେବେ ଚାଲନ୍ତୁ ବନେଇବା ପୁରା ମାର୍କେଟ ଷ୍ଟାଇଲରେ ବନ୍ଧାକୋବି କଟଲେଟ୍। ନମସ୍କାର, ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ ସାଇ ମମ୍ସ କିଚେନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ବନ୍ଧାକୋବିରେ କଟଲେଟ୍। ବନ୍ଧାକୋବି କଟଲେଟ୍ ବନେଇବା ପାଇଁ ଆମକୁ ତ ପ୍ରଥମେ ବନ୍ଧାକୋବି ଦରକାର। ସେଥିପାଇଁ ମୁଁ ଏଠି ଗୋଟେ ବନ୍ଧାକୋବି ନେଇଛି। ତାକୁ ଏମିତି ପତଳା ପତଳା ଭାବେ କାଟି ନେଇଛି। ବନ୍ଧାକୋବିକୁ ପ୍ରଥମେ ଧୋଇକି ନେବେ, ତାପରେ କାଟିବେ, ଯାହାଦ୍ୱାରା ବନ୍ଧାକୋବିରେ କିଛି ବି ପାଣି ଅଂଶ ରହିବନି। ଏବେ ଆମେ ଦେବା ବନ୍ଧାକୋବିରେ ଅଧା ଚାମଚ ଲୁଣ। ଲୁଣ ଦେବା ପରେ ଭଲ ଭାବେ ଗୋଳେଇ ନେବା ଆଉ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ବନ୍ଧାକୋବିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏବେ ଦେଖାଉଛି ବନ୍ଧାକୋବି କେତେ ନରମ ହେଇଯାଇଛି ଆଉ ଏଥିରୁ କେତେ ସାରା ପାଣି ବାହାରିଛି। ଏବେ ଏଇ ବନ୍ଧାକୋବି ଗୁଡ଼ିକ ଚିପୁଡ଼ିକି ତାର ସବୁ ପାଣି ବାହାର କରିନେବା। ବନ୍ଧାକୋବିକୁ ଏମିତି ଚିପୁଡ଼ିକି ବନେଇଲେ ମାର୍କେଟ ପରି ଟେଷ୍ଟ ରହିବ। ଏବେ ଚାଲନ୍ତୁ ସବୁ ବନ୍ଧାକୋବି ଗୁଡ଼ିକ ଚିପୁଡ଼ି ନେବା। ଦେଖନ୍ତୁ, ଏବେ ମୁଁ ବନ୍ଧାକୋବି ଗୁଡ଼ିକ ସବୁ ଚିପୁଡ଼ି ନେଇଛି। ଦେଖନ୍ତୁ, କେତେ ସାରା ପାଣି ବାହାରୁଛି। ଏଇଭଳି ଭାବେ ଆମେ ସବୁ ବନ୍ଧାକୋବିକୁ ଚିପୁଡ଼ି ନେବା। ଏବେ ବନ୍ଧାକୋବିରେ ଦେବା ଦୁଇଟି ମିଡିୟମ ସାଇଜର ପିଆଜକୁ ମୁଁ କାଟିକି ନେଇଛି ଛୋଟ ଛୋଟ କରିକି, ତାକୁ ଏଥିରେ ଦେବା। ଏବେ ବନ୍ଧାକୋବିରେ ଦେବା 4 ଚାମଚ ଦେବା କର୍ଣ୍ଣଫ୍ଲୋର। ଏବେ ଏଥିରେ ଦେବା 2 ଚାମଚ ମଇଦା। ଯେତିକି କର୍ଣ୍ଣଫ୍ଲୋର ନେବା, ତାର ଅଧା ନେବା ମଇଦା। ବନ୍ଧାକୋବିକୁ ଲକ୍ଷ୍ୟ କରିକି ମଇଦା ଆଉ କର୍ଣ୍ଣଫ୍ଲୋର ନେବେ, ଜମା ବି ଅଧିକ ଦେବେନି। କର୍ଣ୍ଣଫ୍ଲୋର ଯେତିକି ନେବେ, ତାର ଅଧା ନେବେ ମଇଦା। ତାପରେ ଏଠି ନେଇଛି 2 ବଡ଼ ଚାମଚ ନେଇଛି ବେସନ। ଆପଣ ଚାହିଁଲେ ବେସନ ନେଇପାରିବେ, ନହେଲେ ତ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏବେ ଏଥିରେ ନେଉଛି ଅଳ୍ପ କିଛି ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି, ତାକୁ ଏଥିରେ ଦେଇଦେବା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି ଆଉ ତାକୁ ଏଥିରେ ଦେଇଦେବା। ଆପଣଙ୍କ ଘରେ ଯଦି ଛୋଟ ପିଲା ଖାଉଥିବେ, ତାହେଲେ ଆକୁ ସ୍କିପ୍ କରିପାରିବେ। ତାପରେ ନେଇଛି ଅଦା ରସୁଣ ଛେଚା 1 ଚାମଚ ଦେବା ଏଥିରେ। ଆଉ ଏଥିରେ ଭଲ ଫ୍ଲେଭର ପାଇଁ ଦେବା ଭୃସଙ୍ଗ ପତ୍ର। ମୁଁ ଏଠି ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଦେବା। ଆଉ ଏଥିରେ ଦେଇଦେବା ଅଧା ଚାମଚ ନେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା ଭଲ କଲର ଆସିବ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ବନ୍ଧାକୋବିରେ ଆଗରୁ ବି ଲୁଣ ପକେଇଥିଲେ, ସେଇ ଅନୁସାରେ ଦେଖିକି ଦେବେ। ଏବେ ଆମେ ଦେବା ଗୋଟେ ପିଞ୍ଚ ଫୁଡ୍ କଲର। ଆପଣ ଚାହିଁଲେ ଦେଇପାରିବେ, ନହେଲେ ତ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ହାତରେ ଭଲ ଭାବେ ଗୋଳେଇ ନେବା। ଗୋଳେଇଲା ସମୟରେ ଆଦୌ ପାଣି ଦେବେନି। ଶୁଖିଲାରେ ଗୋଳେଇବା ବନ୍ଧାକୋବିକୁ। ଗୋଳେଇଲା ବେଳେ ଜମା ବି ପାଣିର ବ୍ୟବହାର କରିବେନି। ଯଦି ଆପଣଙ୍କୁ ଆବଶ୍ୟକ ପଡ଼େ, ତେବେ ଆପଣ ରଖିଥିବା ବନ୍ଧାକୋବିର ପାଣି ଯେଉଁ ଚିପୁଡ଼ିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଯଦି ଗୋଳେଇଲା ବେଳେ ଆପଣଙ୍କୁ ପତଳା ଲାଗୁଥାଏ, ତେବେ ଆଉ ଟିକେ କର୍ଣ୍ଣଫ୍ଲୋର ଦେଇ ଆଡ଼ଜଷ୍ଟ କରିପାରିବେ। ଆପଣ ଯେବେ ବି କଟଲେଟ୍ ବନେଇବେ, ବନ୍ଧାକୋବିର ପରିମାଣ ଅଧିକ ରଖିବେ ଆଉ କର୍ଣ୍ଣଫ୍ଲୋର ମଇଦାର ପରିମାଣ କମ୍ ରଖିବେ, ଯାହାଦ୍ୱାରା ଆମର ପ୍ରକୃତ ଫ୍ଲେଭର କଟଲେଟ୍ରେ ଆସିବ। ଆପଣ ଯେଉଁ ସାଇଜ୍ର କଟଲେଟ୍ ବନେଇବେ, ସେଇ ସାଇଜ୍ର ଡୋକୁ ହାତରେ ନେବେ ଆଉ ଏମିତି ରାଉଣ୍ଡ ରାଉଣ୍ଡ କରିନେବେ। ବନିଗଲା ଆମର କଟଲେଟ୍। ଆପଣ ଚାହିଁଲେ ଯେକୌଣସି ସାଇଜ୍ରେ ବନେଇ ପାରିବେ। ଏବେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଗୋଟେ ଗୋଟେ କରି ବନ୍ଧାକୋବିର ମିଶ୍ରଣକୁ ଛାଣିବା। ଧ୍ୟାନ ରଖିବେ, ଏକା ସାଙ୍ଗରେ ଅଧିକ ପକେଇବେନି, ନହେଲେ ଖୋଲିଯିବାର ଚାନ୍ସ ଥାଏ। ଆପଣଙ୍କ କଢ଼େଇରେ ଯେତିକି ବି ଜାଗା ଧରିବ, ସେତିକି ପକେଇବେ। ଏହି ସମୟରେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିବା ଆଉ ଗୋଟେ ସାଇଡ୍ ଏମିତି ଗୋଲ୍ଡେନ କଲର ଆସିଗଲେ ଅନ୍ୟ ପଟକୁ ଲେଉଟେଇ ନେବା। ମନେ ରଖନ୍ତୁ, ଜମା ବି ଗ୍ୟାସର ଫ୍ଲେମକୁ ହାଇରେ ରଖିବେନି, ନହେଲେ ଉପରୁ ତ କ୍ରିସ୍ପି ହୋଇଯିବ, କିନ୍ତୁ ଭିତରଟା ଭଲସେ ସିଝି ନଥିବ ବା କଞ୍ଚା ରହିଯିବ। ଦେଖନ୍ତୁ, ଏଇଭଳି ଭାବେ ଦୁଇ ପଟ ସାଇଡ୍ ଗୋଲ୍ଡେନ କଲର ହୋଇଗଲେ ମିଡ଼ିୟମ ଫ୍ଲେମରେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଏଠି କଟଲେଟର କଲର କେତେ ସୁନ୍ଦର ଦେଖାଯାଉଛି। ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଖାଇବାକୁ ମଧ୍ୟ ଅତି ସୁଆଦିଆ ଲାଗିବ। ଆପଣମାନେ ଏହାର ଆବାଜରୁ ଜାଣିପାରୁଥିବେ ଯେ କଟଲେଟ କେତେ କ୍ରିସ୍ପି ହୋଇଥିବ। ଆଉ ଯେତିକି ବନ୍ଧାକୋବିର ମିଶ୍ରଣ ଅଛି, ତାକୁ ବି ଏମିତି ଆମେ ଛାଣି ନେବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଦେଖନ୍ତୁ, ଆମେ ଏଠି ସବୁ କଟଲେଟକୁ ଛାଣି ନେଇଛେ। ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ବନ୍ଧାକୋବିରେ ତିଆରି ଏଇ କଟଲେଟ। ଆପଣମାନେ ଏଇ ଶୀତ ଦିନରେ ବନାନ୍ତୁ ଏମିତି ବନ୍ଧାକୋବିରେ କଟଲେଟ, ଖାଇବାକୁ ଅତି ସୁଆଦିଆ ଲାଗିବ। ଆପଣଙ୍କୁ ଆଉ ମାର୍କେଟ ଯିବା ପାଇଁ ପଡ଼ିବନି। ଖୁବ୍ କମ୍ ସମୟରେ ବନିକି ରେଡ଼ି ହେଇଯିବ ଆମର ବନ୍ଧାକୋବିର କଟଲେଟ୍। ଆପଣମାନଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।